ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଆହୁରି ଏକ ନୂଆ ମୋଡ଼ ଦେଖିବାକୁ ପାଇପାରିବା। ଆଜି ଅନି ତା ଜେଜେମା ପାଖକୁ ଯାଇକି ତାର ଖଣ୍ଡିଆ ଖାବାର ବିଷୟ ପଚାରିବାକୁ ଯାଇଛି। କିନ୍ତୁ ସେଠାରେ ତା ଜେଜେମାଟି ପଚାରେ, "ତୁ ଏଠି କାହିଁକି ଆସିଲୁ?" ଅନିଟି କହେ, "ମୁଁ ତୁମକୁ ଦେଖିବା ପାଇଁ ଆସିଛି। ତୁମେ ମୋର ଜେଜେମା ପରା, ସେଇଥିପାଇଁ ମୁଁ ଆସିଛି।" ଜେଜେମା "ତୋତେ ଏତେ ବଡ଼ କଥାଟି କିଏ ଶିଖାଇଲା?" ବୋଲି ସେ କହେ। ସେ କହେ, "ମୁଁ ମୋ ବାପା ମୋତେ ଶିଖାଇଛନ୍ତି। କାହିଁକି ନା ମୋ ବାପା, ମୋର ମା ନାହିଁ, ସେଇଥିପାଇଁ ମୋ ବାପା ଏସବୁ ସବୁ କିଛି ଶିଖାଉଛନ୍ତି।" ତାପରେ ତା ଜେଜେମାଟି ଖୁସିର ସହିତ ତାକୁ ଆଲିଙ୍ଗନ କରେ ଏବଂ କାନ୍ଦ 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 ମୁଖମଣ୍ଡଳରେ ସେ କହେ, "ଆଜି ତୁ ପଥର ହୃଦୟକୁ ତରଳାଇ ଦେଇପାରିଛୁ ଅନି" ବୋଲିକରି ତାକୁ ଗେଲ କରେ। ତାପରେ ଦ୍ୱିତୀୟ ଦୃଶ୍ୟରେ ଆଦ୍ୟା ଏବଂ ଆନ୍ୟା ଦୁହେଁ କୁଆଡ଼େ ବାହାରିବା ପାଇଁ ବାହାରିଛନ୍ତି। କିନ୍ତୁ ଆନ୍ୟାର ବିଳମ୍ବ ହେବାରୁ ଆଦ୍ୟା କହେ, "ଆଜିକାଲି ଛୁଆମାନଙ୍କର ଗେଟଅପ୍ ହେବାରେ ଏତେ ସମୟ ଯାଉଛି ଯେ କହିଲେ ନ ସରେ।" ତାପରେ ପଛପଟରୁ ଆଦ୍ୟା କହେ, ଅନି କହେ, ଆନ୍ୟା କହେ, "ମୁଁ ଛୋଟ ପିଲା ତୁମେ ମାନେ। ଆଜିକାଲି ଯୋଉଠାରେ ମା ମାନେ ଯଦି ଏତେ ସମୟ ନେଉଛନ୍ତି ତାଙ୍କ ଗେଟଅପ୍ରେ ଆଉ ଛୁଆମାନଙ୍କୁ ଗେଟଅପ୍ କରିଦେଉନାହାନ୍ତି, ତ ଛୁଆମାନଙ୍କର ବିଳମ୍ବ ହେବ ତ ନିଶ୍ଚିତ ରୂପେ ହେବ ନା?" ତାପରେ ଏହା କହିବାରୁ ଆଦ୍ୟା କହେ, "ତୁ ଏଇ ଆଟମ୍ ବମ୍କୁ ତୁ ହିଁ ସମ୍ଭାଳି ପାରିବୁ, ମୁଁ କେବେ ବି ସମ୍ଭାଳି ପାରିବି ନାହିଁ" ବୋଲି କହି ଗୋଟିଏ ହସ ହସ ପରିବେଶଟି ସୃଷ୍ଟି କରିଥାଏ।